ଜୟ ଜଗନ୍ନାଥ ଭାଇମାନେ। ଧର୍ମଶାଳାକୁ ଅଶାନ୍ତ କଲା କି? ଧର୍ମଶାଳା କାହିଁକି ଅଶାନ୍ତ, ଏହାର ଜବାବ ଦବ। ଆରେ ଭାଇ, ଧର୍ମଶାଳା କାହିଁକି ଅଶାନ୍ତ ହଉଛି, ସେଟାକୁ ଆଗେ ଚିନ୍ତା। ଏ ଯୋଉ ଝାମେଲା ଝଗଡ଼ା ଚାଲିଛି, କିଛି ଲୋକ କହୁଛନ୍ତି ବିଧାୟକ ଲିକୁ ସାହୁ ଆ ପାଇଁ ଦାୟୀ, କିଛି କହୁଛନ୍ତି ପୂର୍ବତନ ବିଧାୟକ ବିଜେଡିରେ ଯିଏ ଥିଲେ ସିଏ ଦାୟୀ। ଏତେ ଛକା ପଞ୍ଜା ଚାଲିଛି କ'ଣ ପାଇଁ, ମୋତେ ଟିକେ କୁହନ୍ତୁ। ଏଥିପାଇଁ କେବଳ ଦାୟୀ ଯୋଉ ରହିଲେ କୁଜି ନେତାମାନେ, ସେଇମାନେ ହିଁ ଦାୟୀ। ଆଉ କିଛି ରହିଲେ ସୋସିଆଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଯେଉଁମାନେ ରହୁଛ, ସେମାନେ କହିବା ପୂର୍ବରୁ ଟିକେ ଚିନ୍ତା କର, କାହାକୁ କ'ଣ କହୁଛ, ଭାଷା କ'ଣ କହୁଛ କୁହ। ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ କହିବା କଥା କୁହ, କାହାକୁ ନେଇକି ଇଙ୍ଗିତ କର ନାହିଁ। ତମେ ଯେଉଁ ନେତାଙ୍କୁ କହୁଛ କୁହ, ନେତାଙ୍କୁ କୁହ। ନିଜ ନିଜ ଭିତରେ ଯେଉଁ ଛକା ପଞ୍ଜା ଲାଗୁଛ, ଏଇଥିପାଇଁ ଏ ଅବସ୍ଥା ହେଇଛି। ବର୍ତ୍ତମାନ ତମ ପିଠିରେ କିଏ ପଡ଼ିଛି, ମୋତେ କୁହନ୍ତି। ତମ ପିଠି ଫାଟିଛି, ତମର ଛାଲ ଉତୁରିଛି, ତାଙ୍କର ବି କିଛି ହେଇଛି। ତମେ ମାରିଥିବ ତାଙ୍କୁ, ସିଏ ମାରିଲେ ତମକୁ, ଏମିତି ଚାଲିଛି। ଚାଲିବା ଭିତରେ ତମର ଅସୁବିଧା ହେଇଛି, ତମ ମୁଣ୍ଡ କାହାର ଫାଟିଥିବ, କାହାର ଏମିତି ଛାଲ ଉତୁରି ଯାଇଛି, ତାଙ୍କର ବି ସେମିତି ହେଇଥିବ। କିନ୍ତୁ ଆ ଭିତରେ ଯେଉଁ ନେତା ରହିଲେ, ତାଙ୍କର କିଛି ହେଇଛି କି? କିଛି ହେଇଛି କି, ମୋତେ କୁହ। କିଛି ହେଇନି ଭାଇ। ତମ ଦେହ ବଥା ହେଇଥିବ, ତମେ ଔଷଧ ଖାଇବ, ସିଏ ତାଙ୍କ ତାଙ୍କ ଭିତରେ ଭଲ ହେବେ। ଖାଲି ଦେଖାଣିବା ପାଇଁ କ'ଣ କହିବେ, ଏ ଆମ ସୋସିଆଲ ମିଡ଼ିଆରେ ଏମାନେ କାମ କରୁଥିଲେ, ଆକୁ ମାରିଲେ ପିଟିଲେ। କିଛି ଲାଭ ନାହିଁ ଭାଇ। ନିଜ ନିଜ ଭିତରେ ସମ୍ପର୍କ କାହିଁ ଖରାପ କରୁଛ? ଯେଉଁ ରାଜନୀତି ଦଳରେ ଅଛ ଥାଅ, ସୋସିଆଲ ମିଡ଼ିଆରେ ଯାହା ବି କହୁଛ କୁହ, ଠିକ୍ ଅଛି, ନେତାଙ୍କୁ କୁହ। ଆଜି ନିଜ ନିଜ ଭିତରେ ଯେଉଁ କଟାକଟି ହେଉଛ, ଏଇଟା ଠିକ୍ ହେଉନି, ବୁଝିଲ ନା? ଯଦି ସୁଧୁରିବା କଥା ସୁଧୁର, ଭଲ କଥା କୁହ। ରାଜନେତାକୁ କହୁଛ କୁହ, କିଛି କଥା ନାହିଁ। ଯେଉଁ ନିଜ ନିଜ ଭିତରେ ଝାଟିଆ ସେ ଅଳିଆ ସେ ଯେଉଁ ବ୍ୟବହାର କରୁଛ, ଯେଉଁ ଭାଷା, ଠିକ୍ ନୁହେଁ। ଆଉ ଯେଉଁ ଏଇ ଯେଉଁ ନେତାମାନେ ଯାଇ ତୁମ ପାଖରେ ଛିଡ଼ା ହେଇଛନ୍ତି, ବଡ଼ ବଡ଼ ନେତାମାନେ, ସେମାନେ ମିଛକୁ ପୁରା ଧୋଇକି ପିଇ ଦେଇଛନ୍ତି। ସେମାନେ ଆସିବେ, ତୁମକୁ ଦେଖା କରିବେ, ତମ ପିଠି ଆଉଁସି ଦେବେ। ତମ ଦୁଃଖ ବୁଝିବ କିଏ, ମୋତେ କହିସାର। ତମେ ଯେଉଁ ମାଡ଼ ଖାଇଲ, ଯେଉଁ ଛାଲ ଉତୁରିଲା, ତମ କଥା ବୁଝିବ କିଏ? କେହି ବୁଝିବେନି, କେହି ବୁଝିବେନି। ତମେ ଥାନାକୁ ଗଲେ ହଁ, ତମେ ବେଲ୍ ଆସିବ, ତୁମ ବେଲ୍ ଘିନି ଆସିବେ କି ଯାହା ବି ହଉ, କିନ୍ତୁ ତମ ଜୀବନଟା ବର୍ବାଦ ହବ। ଆ ସହିତ କିଛି ଲାଭ ହବନି, ବୁଝିଲ କି? ନେତାଙ୍କ ପଛରେ ଗୋଡ଼ା ନା କେବେ। ମାଡ଼ ଖାଇବାକୁ ଗଲ କାହିଁ ସେଠି? ଯାହା ବି ହେଲେ ତମର ଭୁଲ ଥିବ, ତାଙ୍କର ଭୁଲ ଥିବ, ବୁଝିଲ? ତକା ତକି ହେଇକି ତମେ ଲାଗିଥିବ। ଲାଗିବାର କିଛି ତମର କାମ ନାହିଁ। ନିଜ ବାଟ ନିଜେ ରୁହ, ବୁଝିଲ ନା? ନେତା ଆସିଲେ ତାଙ୍କ ବାଟ ସିଏ ଯିବେ। ତମକୁ ଖାଲି ବା ବା କହିଦେଲେ, ଯାହା ହଉ ମୋ ପାଇଁ କାମ କରୁଛ, ଧନ୍ୟବାଦ, ରହିଲି, ନମସ୍କାର। ମୁଁ ଓପନଲି ଚ୍ୟାଲେଞ୍ଜ ଦଉଛି, କେନ୍ଦ୍ରାପଡ଼ା ଟୋକା ମୁଁ ଆସୁଛି ଆପଣଙ୍କ ପାଖକୁ ଧର୍ମଶାଳା ଏରିଆକୁ। କ'ଣ ଉଖାଡ଼ିକି ମୋର ଦେଖେଇବ ଦେଖିଲ। ଜୟ ଜଗନ୍ନାଥ ଭାଇମାନେ। ଦେଖନ୍ତୁ, ମୁଁ କାହାରିକି ରୋଷ୍ଟ ଫୋଷ୍ଟ ମାରେନି କୌଣସି ପିଲାକୁ, କାହିଁକିନା ରୋଷ୍ଟ ମାରିବାଟା ହେଉଛି ଅତି ଗୋଟେ ଖରାପ ଜିନିଷ। ମୁଁ ଯାହା କୁହେ, ସେ ନେତା ମନ୍ତ୍ରୀଙ୍କୁ ଗୋଟେ ମଜାକରେ କୁହେ। ରୋଷ୍ଟ ମୁଁ କାହାକୁ ମାରେନି। ପିଲାମାନଙ୍କୁ କାହା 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 ଭିତରେ ଝଗଡ଼ା କରିବା, ରୋଷ୍ଟ କରିବା ଠିକ୍ ନୁହଁ। କିନ୍ତୁ ଆଜି ଗୋଟେ ଭିଡ଼ିଓ ଦେଖିଲି, ମିଥୁନ ବାବା ବୁଲେଟ୍। ମୁଁ ତା ସବୁ ଭିଡ଼ିଓ ଦେଖେ। ସିଏ ତାର ଗୋଟେ ପାର୍ଟିରେ ଅଛି, ଯାହା କହୁଛି କହୁଛି। କିନ୍ତୁ ମୋର ମିଥୁନ ବାବା ବୁଲେଟ୍କୁ ଗୋଟେ କଥା କହିବାର ଅଛି। ତମେ ଯବାନ ଜଣେ, ଦେଶର ଯବାନ, ତମେ ଯବାନ ହିସାବରେ ରୁହ। ତମକୁ ଏ ରାଜନୀତିରୁ କ'ଣ ମିଳିବ? ରାଜନୀତିରୁ ତମେ କ'ଣ ପାଇବ? ତମ ଦରମାରେ ତମେ ଖୁସିରେ ଅଛ, କାହିଁକି ଆ ଭିତରେ ମୁଣ୍ଡ ଖେଳୁଛ? ତମେ ଯେଉଁ କଥାଟି କହୁଛ, ଲିକୁ ସାହୁ କ'ଣ ଉଖାଡ଼ି ଖପାଡ଼ିବ, ବୁଝିଲ? କାହିଁକି ନିଜ ନିଜ ଭିତରେ ଦୁଶ୍ମନ ନେଉଛ? ତମେ ତମ ଜାଗା ଠିକ୍ ଅଛ। ତମେ ସରକାରରେ ଗୋଟେ ଚାକିରି କରିଛ, ଯବାନ ଗୋଟେ ଦେଶର। ତମକୁ ଏସବୁ ଭାଷା ଜମା ଶୋଭା ଦେଉନି। ତମ ପରିବାର ତମେ ଦେଖ, ବୁଝିଲ? ତମେ ଏଇ ଯେଉଁ ରାଜନୀତି ବିଷୟରେ ମୁଣ୍ଡ ଖେଳେଇ ଲିକୁ ସାହୁ କ'ଣ ଉଖାଡ଼ିବ, ତା ପିଲା କ'ଣ ଉଖାଡ଼ିବେ, ଏଗୁଡ଼ା ସବୁ ଝାମେଲାକୁ କାହିଁକି ତମେ ଏତେ ପସନ୍ଦ କରୁଛ, ମୁଁ କିଛି ବୁଝିପାରୁନି। ଏଇଗୁଡ଼ା ସବୁ ଠିକ୍ ନୁହଁ। ମାନେ ତମ ତମ ଭିତରେ ଉଖୁରା ଉଖୁରି ହବ, ଝମେଲା ହବ, ଝମେଲା ହବ। ମାନେ ନିକୁ ସାହୁକୁ ତମେ କହିବ, ବୁଝିଲ? ତମ ପରିବାର ତମେ ମେଣ୍ଟେନ୍ କର ଭାଇ, ଭଲରେ ରୁହ। ଅସୁବିଧାକୁ କାହିଁକି ତମେ ସବୁବେଳେ ଆଗେଇ ଆସୁଛ ସବୁବେଳେ? ରାଜନୀତି ଜିନିଷ କେବେ ଭଲ ନୁହଁ। ତମେ ରାଜନୀତିରେ କ'ଣ ପାଇପାରିବ? ତମେ ତ ଚାକିରି କରୁଛ, ତମ ଭଲରେ ଚଳୁଛ, ତମେ ରାଜନୀତିରୁ କ'ଣ ପାଇବ? ମୁଁ ତମ ଏ ଭିଡ଼ିଓ ଦେଖିକି କହିବାର ମତଲବ ହେଉଛି, ତମେ ଏମିତି କର ନାହିଁ। ତମକୁ ଏଇଟା ଶୋଭା ପାଉନି। ମୁଁ ତମକୁ ରୋଷ୍ଟ ମାରୁନି, ତଥାପି ମୁଁ ମୋ କଥାଟାକୁ ଗୋଟେ ସାନ ଭାଇ ଦୃଷ୍ଟିରୁ ତମେ ଯଦି ମାନିବ ତାହେଲେ ଭଲ କଥା। ଯଦି ନ ମାନିବ, ତମର ଫଳ ତମେ ପାଇବ, ବୁଝିଲ? ତଥାପି ମୁଁ ଏ ଭିଡ଼ିଓଟାକୁ ଚଲାଉଛି, ଆପଣମାନେ ଦେଖନ୍ତୁ। ଆଜି ଧର୍ମଶାଳାର ଅଶାନ୍ତ ଘାସ ଖିଆ ବାଘ ଲିକୁ ସାହୁ ପାଳିଥିବା ଗୁଣ୍ଡା ଲୋକଙ୍କୁ ଘରେ ପଶି ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ଅಯ್ୟ ଲିକୁ ସାହୁ, ସ୍ୱାଧୀନ ପାର୍ଟିର ଜିତିଥିବା ଲିକୁ ସାହୁ, ଘାସ ଖିଆ ବାଘ, ମୁଁ ଓପନଲି ଚ୍ୟାଲେଞ୍ଜ କରୁଛି। ମିଥୁନ ବାବା ବୁଲେଟ, ଭାରତୀୟ ସେନାର ଯବାନ, ମୁଁ ଆସୁଛି ଧର୍ମଶାଳା ଯାଜପୁର। ତମ ଗୁଣ୍ଡା ପାଳିଥିବା ଗୁଣ୍ଡାକୁ ତମକୁ ବି କହୁଛି, କ'ଣ ଉଖାଡ଼ିବା କଥା ମୋର ଉଖାଡ଼ିକି ଦେଖେଇବ। ତମେ ଯୋଉ ବାହାଦୁରୀ ମାରୁନ, ସ୍ୱାଧୀନ ପ୍ରାର୍ଥୀର ଜିତିକି ଯୋଉ ବିଜେପିର ହାତ ତମ ଉପରେ ଅଛି ବୋଲି ମୁଖ୍ୟମନ୍ତ୍ରୀ ବି ଚୁପ୍, ଆଇନ ମନ୍ତ୍ରୀ ବି ଚୁପ୍। ଯୋଉ ଗୁଣ୍ଡା ପାଳିଛ, ଲୋକଙ୍କୁ ବାଡ଼ଉଛନ୍ତି। ମୁଁ ଓପନଲି ଚ୍ୟାଲେଞ୍ଜ ଦଉଛି, କେନ୍ଦ୍ରାପଡ଼ା ଟୋକା, ମୁଁ ଆସୁଛି ଆପଣଙ୍କ ପାଖକୁ ଧର୍ମଶାଳା ଏରିଆକୁ। କ'ଣ ଉଖାଡ଼ିକି ମୋର ଦେଖେଇବ ଦେଖିଲ। ମାନେ କହିବାର ଶୈଳୀ ଗୋଟେ ଥାଏ ଭାଇ। ତୁମେ କୁହ, ଦେଖା କର, ଯାହା କର। ତମେ କହିଲ, ଏ ରାଜନୀତି ଉପରକୁ ତମେ ଆସନା ଜମା। ଏଇଟା ଜମା ଭଲ ଜିନିଷ ନୁହେଁ। ଆଉ କାହାକୁ ବି ତୁମେ ରୋଷ୍ଟ କର ନା। ତମ ହିସାବରେ ତମେ ଭଲରେ ଅଛ, ଯବାନ, ଦେଶର ଯବାନ। ତମେ ଯବାନର କଥା କହିପାରୁନା। ଯବାନର ହିସାବରେ ତମେ ଠିକ୍ ନାହିଁ ମୋ ଯାହା ଅନୁମାନ। ରାଜନୀତି ପାଇଁ ତମର ଯେଉଁ ରକ୍ତ ଗରମ ହେଉଛି, ସେଟା ଠିକ୍ ନୁହଁ। ରକ୍ତ ଗରମ କରନି। ନିଜ ନିଜ ଭିତରେ ଅଡ଼ୁଆକୁ ଟାଣ ନାହିଁ ଜମା, ବୁଝିପାରିଲ? ନୁହଁ, ରିକୁ ସାହୁ କ'ଣ କରିବ ନ କରିବ ସେଟା ପଛ କଥା। ଇଆଡ଼କୁ ମାନେ ତୁମେ ଲଲକାରୁଛ କାହିଁକି ଜଣକୁ? ଲଲକାର ନା କାହାକୁ। ସମସ୍ତଙ୍କର ରକ୍ତ ଗରମ ଅଛି, ଜମା ଲଲକାର ନା କାହାରିକି। ରହିଲି, ଧନ୍ୟବାଦ। ଯଦି ଏ ଭାଇଟିର କଥା ଭଲ ଲାଗୁଥିବ, ତାହେଲେ ଭାଇ, ତମ ସଂସାର ନେଇକି ତମେ ଆରାମରେ ରହିଛ, କିଛି ତମର ଅସୁବିଧା ନାହିଁ। କାହିଁକି ଆ ଭିତରକୁ ପଶୁଛ? ନମସ୍କାର।